ଆଜି ଆଉ ଗୋଟିଏ ବଢ଼ିଆ ଏକ୍ସପ୍ରେସନ୍ଟେ ଆସିଛି, ତ ହେଲେ ଏଭ୍ରିୱାନ୍, ଓଭର୍ ଦ ମୁନ୍। ଓଭର୍ ଦ ମୁନ୍ ମାନେ କ'ଣ? ତା ମାନେ ବହୁତ ଖୁସି ହେବା। ଭାବନ୍ତୁ ମାନେ କମ୍ପ୍ଲିଟ୍ ୟୁଆର୍ ଫିଲ୍ ଲାଇକ୍ ଏ ୱଣ୍ଡରଫୁଲ୍ ଆଣ୍ଡ ୟୁଆର୍ ଏକ୍ସାଇଟେଡ୍, ସେ ଏକ୍ସପ୍ରେସନ୍ ହେଉଛି ଓଭର୍ ଦ ମୁନ୍। ସେ ବଟ୍ ଏ ନ୍ୟୁ ହାଉସ୍, ସୋ ସି ଇଜ୍ ଓଭର୍ ଦ ମୁନ୍ ନାଓ। ଦିସ୍ ସ୍କୁଲ୍ ଫୁଟବଲ୍ ଟିମ୍ ଓନ୍ ଟୁ ଚାମ୍ପିଅନ୍ସିପ୍ସ, ଦେ ଆର୍ ଓଭର୍ ଦ ମୁନ୍। ବୁଝିହେଲା ନା? ଚଲ, ୱିଶ୍ ୟୁ ହାଭ୍ ଏ ୱଣ୍ଡରଫୁଲ୍ ଡେ ଫ୍ରେଣ୍ଡସ୍, ଏନ୍ଜୟ ଦ ଡେ ଆଣ୍ଡ କିପ୍ ୟୁଜିଂ ଦିଜ୍ ଇଡିୟମ୍ସ। ଯେଉଁଠି ସିଚୁଏସନ୍ ଲାଗୁଛି ନା, ଏଇ ଇଡିୟମ୍ଟା ଲଗେଇ ଦିଅନ୍ତୁ, ତାହେଲେ ଯାଇକି ମଜା ଲାଗିବ। ତା ମାନେ ବ୍ୟବହାରଟା ଯେତେ ଲଗେଇ ଦେବେ, ତା ୟୁସେଜ୍ଟା ସେତେ ମନରେ ଆପଣଙ୍କର ରହିଯିବ ଫ୍ରେଣ୍ଡସ୍। ଚଲ, ଅଲ୍ ଦି ବେଷ୍ଟ ଗାଇସ୍। If you like the video, please subscribe our channel and don't forget to click the bell icon so that you'll get notification for the